ସାଙ୍ଗମାନେ ବୁଢ଼ୀ ପାଖରେ ଗୋଟେ ଏଣ୍ଡୁଅ ଥିଲା ଆଉ ସେ ବହୁତ ବୁଢ଼ା ହେଇଯାଇଥିଲା, ସେଥିପାଇଁ ସେ ତାକୁ ଜଙ୍ଗଲରେ ଛାଡ଼ି ଦଉଛି। ଏଣ୍ଡୁଅଟି ଏବେ ଜଙ୍ଗଲ ଭିତରକୁ ଚାଲି ଯାଉଛି ଆଉ ଗୋଟେ ମାତା ଏଣ୍ଡୁଅକୁ ଦେଖୁଛି, ଆଉ ସେ ଏଣ୍ଡୁଅ ତାକୁ ଇମ୍ପ୍ରେସ କରିବା ପାଇଁ ନିଜ କଲର ବଦଳେଇବାକୁ ଲାଗୁଛି, ହେଲେ ସେ ସେଠୁ ଗାଏବ ହେଇଯାଉଛି। ସେ କିଛି ବାଟ ଆଗକୁ ଗଲା ପରେ ଦେଖୁଛି ତାପରେ କିଛି ଏଣ୍ଡୁଅ ପୋଖରୀରୁ ପାଣି ପିଉଥିଲେ। ଏଣ୍ଡୁଅଟି ଏବେ ତାଙ୍କୁ ସଫା ପାଣି ବିଷୟରେ ପଚାରୁଥିଲା, ହେଲେ ସେହି ସମୟରେ ଗୋଟେ ମାଛ ଉପରେ ତାର ନଜର ପଡୁଛି। ସେ ଯେତେ ତାକୁ ଖାଇବାକୁ ଚେଷ୍ଟା କରୁଥିଲା ହେଲେ ଖାଇପାରୁନଥିଲା, କାହିଁକି ନା ସେ ବୁଢ଼ା ହେଇଯାଇଥିଲା। ଆଗକୁ କ'ଣ ହେଲା ତାକୁ ଦେଖିବାକୁ ପଡ଼ୁ। ଦେଖିବା ମାଆଙ୍କ ବ୍ୟତୀତ ବାପାଙ୍କ ପାଇଁ କୋଉ କୋଉ ମାନେ ଲାଇକ୍ ଆଉ ସବସ୍କ୍ରାଇବ କରୁଛନ୍ତି। ଜଙ୍ଗଲରୁ କିଛି ପଶୁ ଆସି ଏଣ୍ଡୁଅକୁ ନିଜ ସହିତ ନେଇ ଯାଉଛନ୍ତି। ସେମାନେ ବାଟରେ ଅନେକ କୁମ୍ଭୀରକୁ ଦେଖୁଛନ୍ତି ଆଉ ତାକୁ ଛାଡ଼ିକି ସମସ୍ତେ ଚାଲି ଯାଉଛନ୍ତି। କୁମ୍ଭୀରମାନେ ବି ତାକୁ ଖାଇବା ପାଇଁ ତା ଆଡ଼କୁ ଆସୁଛନ୍ତି। ଆଗକୁ କହିଲା ତାକୁ ପାଟୁରେ ଦେଖିବା।